आरिसा पिठा। आरिसा पिठा देखा जमी सुंदर खावा बहुत ही भल लगे। ऊपर पाक पूरा क्रिस्पी भितर पाक पूरा नरम। ये एमती गोटे पिठा आपको आप एयरटाइट कंटेन रखी आराम से बहुत दिन पर्यटन एंजय करेंगे। आज मुझे ये आरिसा पिठार रेसीपी बनई देखेबी। ता सहित आपण मानक आज मुझे बिना पगे केमती कौन प्रोसेस आपड़ आरिसा पिठा बनबी से आज मुझे सेयार करी। तो चलत फटाफट देखने भिड देखा पूर्व चैनल मो चेल को आपको स्वागत जनाऊँगी। आपण मानक मो चेल को बहुत बहुत स्वागत। जदि भिड आपको भल लगे प्लीज भिड को लाइक सेयार एंड सब्सक्राइब करे। चलते एवं आरिसा पिठा प्रिपेरेशन स्टार्ट करवा। ये मो कंसा दी कप पाखापाखि अरुआ चाउल आ जगह मैं पिठा कर चावल नहीं पारे। ये मुझे दी कप अरुआ चावल को बहुत बढ़िया से क्लीन कर आपको प्राय पांच रु छ घंटा पूरा बतरवाप छाड़देवि। जिते आप चावल को बतरेबे से पिठाटा टेस्टी हे और पूरा कणिया हम। ये मुझे पांच रु छ घंटा मोर चावल बहुत बढ़िया से बतरी गला। आपको मैं भलसे छाणी ये मुझे पा जहाँ एक्सेस थी सब निगिड़ापी मुझे चारुणी छाणी रखी देपर। ये मुझे कॉटन कपड़ा नहीं कॉटन कपड़े चावल को बहुत बढ़िया से पूरा खेली। आपको आप खरार जमा भी सुखेबी आपको फैन तले अध घंटा हम एम सुखदेवे चावल को आर एक्सेस पा थ सबकि बाहरी जी और चावलटा टी ओदाड़िया टाइप रो तो से ओदाड़िया टाइप थी से ही आम अरुआ चावल को गुंड करवा। ये मुझे गोटे मिक्सी जारे अरुआ चावल को गुंड कर तले प्लेट रखीदे ऊपर चालुणी रखीदी चालुणी रखिक अरुआ चावल को पवल से पूरा चलते जमी मानने चावल गुंड में किसी खदड़ा अंश रही पूरा चावल गुंडा पूरा फाइन पाउडरटा हे जदि किसी गोटा अंश रही जाए पुणी आम से गोटार चावल गुंड को मिक्सी जारे पक तार फाइन पाउडर बनई नवा। ये मुझे सब चावल गुंड को बहुत बढ़िया से गुंड करके आपको चलिए सारे आतीक एक्स्ट्रा गुंड रहीगला आपको आम फोपाड़ी दबा। तो चलते एवं आम नेक्स्ट प्रोसेस को जी। ये मुझे अरुआ चावल गुंड में ये गुड़ आड कर गुड़ क्वांटीटा मत अवश्य जना पड़ा। ये मुझे दी कप अरुआ चावल नहीं अनुसार आप गुड़ यूज करेंगे। जदि अधिका चावल गुंड नौ जदि नौ किले के जी पाखापाखि तेल 500 ग्राम पाखापाखि गुड़ ने तो चावल गुंड आ गुड़ को बहुत बढ़िया से हाथ में मिक्स कलापर। ये मुझे 2 चामच पाखापाखि पा आड कर देखिए चक मानने चकड़ा बेले जदि पा एक्सट्रा लगुच चावल चावल जदि नुआ पुराणा हिसाब से भी पा कम बेसी भी लगीपे तो से अनुसार आप पा यूज करेंगे। आपको बहुत बढ़िया चकड़ सारापर आपको कभर कर प्रायत अध घंटा आपको छाड़देव। तो अध घंटा पर ये देखते पूरा सेट हो गुड़ सहित चावल पूरा मिशित है। तापर ये भल बासना पे ये मुझे गुजराती गुंड पकाच मुझे देख ली कि मैंने अध घंटा रेस्ट नाला चावल बैटरटा पूरा पाया लगुच। जदि आपको पाया भाई एमती बैटरटा लगे ये आप गोटे चामच पाखापाखि अटा पकईदे। अटा पकई सारापर ये मुझे अल्प टिके घी पकई आपको हाथ में बहुत बढ़िया से चकड़ी देवी। आपण मूँ पर देखिए आर पूरा बैटरटा केमती रेडी हम दरकार आपको भलसे भी चकड़ी सारे आपको प्रायत तो 5-7 मिनट पाखापाखि भलसे पूरा चकटे एमती हाथ को देखिए पूरा अठाड़े अठाड़े लगुव आंगुड़ी गुड़ाक बैटर गुड़ाक पूरा लग जाऊल एमती ही प्रोसेस रखिए जमा भी शुखिले रखे हाथ को टिके जदि शुखिले लगुच बैटरटा पा हाथ हिं चकड़े। तो ये मोर बहुत बढ़िया से चकड़ी सारे तुम्हें एवं पिठा गढ़ प्रोसेस स्टार्ट करवा। ये मुझे जरी नहीं देखिए पलिथिन जोटा भी आप ना प्लेट्रे आप तेल तेल कि घी ग्रीस कर पिठा गढ़ी पारे नहले आपण कदरी पत्र पिठा बनई पारे। तो ये मुझे गोटे जरी भलसे घी पकई कि ग्रीस कर सारे तापर ये मो हाथ में आपण पसंद हिसाब से आरिसा पिठार साइज को छोट कि बड़ करें। ये मुझे मीडियम रखी तो ये गोटे हाथ में बहुत बढ़िया से गोटे बल बनई ना बल पकई गोटे पट सैड राशि धड़ा राशि रखी धड़ा राशि ये गोटे पट सैज डीप कर सारापर आपको बहुत बढ़िया से एमती हाथ द्वारा ही प्रेस करेंगे। हाँ बेसी पतला करें कि बेसी मोटा करें पूरा मीडियम ही रखिए आल्प टिके राशि आनी हाथ में तार ऊपर एमती प्रेस करदे। मुझे कहबी केमती कौन प्रोसेस मोर आरिसा पिठा केमी कौन है भल है कि नहीं तो आपण मैंने देखु। आई एम सो हैप्पी बहुत एत थर कलापर फाइनाली मोर आरिसा पिठा बनिक रेडी हो गला। तो यहाँ
ଗୋଟେ ଆରିସା ପିଠା ହେଇଛି ଆଉ ଗୋଟେ ଆରିସା ପିଠା ମୁଁ ଛାଡ଼ୁଛି। ବହୁତ ଖୁସି, ବହୁତ ଖୁସି ମାନେ ଏତେ କହିବି, ଫାର୍ଷ୍ଟ ଟାଇମ୍ ବି ମୁଁ କଲି। ବଟ୍ ଯେଉଁଦିନ ମୁଁ ଆପଣମାନଙ୍କ ଯେଉଁଦିନ ମୁଁ କରିଥିଲି ସେଇଦିନ ଜମା ବି ହେଲି ବିଗିଲାନି, ଖାଲି ତେଲରେ ପକ ପକ ପୁରା ଖେଳିଗଲା। ଆଟଲିଷ୍ଟ ଗୁଡ଼ ବୋଧ ଅଧିକା ହେଇଯାଇଥିଲା ସେଥିପାଇଁ। ତାପରେ ପୁଣି ଦେଖିଲି ନେଟ୍ରେ, ଦେଖିଲି କ'ଣ ହବ କ'ଣ ହବ କ'ଣ ହେଲା କ'ଣ ହେଲା, ମୋ ପାଗ ଏମିତି ବିଗିଡ଼ି ଗଲା କି, କାରଣ ମୁଁ ବିନା ପାଗରେ ଆରିସା ପିଠା ବନେଇଥିଲି ତ ସେଥିପାଇଁ ଏମିତି ହେଲା। ତ ଆଉ ଥରେ ପୁଣି ଆଜି ଚାଉଳ ଗୁଣ୍ଡ କରିକି, କାରଣ ଆରିସା ପିଠା ଯଦି ବନାଉଛନ୍ତି ମାନେ ବିନା ପାଗରେ, ତାହେଲେ ଆପଣ କ'ଣ କରିବେ ନା, ଯେଉଁ ଆରିସା ପିଠାଟା ଚାଉଳର କ୍ୱାଣ୍ଟିଟି ଅଧିକା ରଖିବେ ଆଉ ଗୁଡ଼ର କ୍ୱାଣ୍ଟିଟି ଟିକିଏ ଅଧା ଅଧା କରିଦେବେ, କାରଣ ଗୁଡ଼ ଯଦି ବେଶୀ ଅଧିକା ଦେଇଦେବେ ନା, ତାହେଲେ ଚାଉଳ ତେଲରେ ଛାନିଲା ବେଳେ ପିଠାଟା ପୁରା ଖୋଲିଯିବ। ତ ମୋର ବୋଧେ ସେଇଟା ପ୍ରୋବ୍ଲେମ୍ ହେଇଥିଲା। ଭାବିଲି ବୋଧେ ଗୁଡ଼ଟା ବୋଧେ ଅଧିକା ହେଇଛି, ସେଥିପାଇଁ ଆଜି ଚାଉଳକୁ ଚୁନା ଦେଇକରି, ଆହୁରି ଦେଖନ୍ତୁ ଚାଉଳ ଚୁନା ରଖିଛି। ଫାର୍ଷ୍ଟ 2-3 ଚାମଚ ପକାଇକି ଚକଡ଼ୁଛି, ଚକଡ଼ିକି ପୁଣି ଛାଣୁଛି, ଯଦି ଫିଟିଗଲା ତାହେଲେ ପୁଣି ଆହୁରି 2-3 ଚାମଚ ପକାଉଛି, ପୁଣି ଛାଣୁଛି, ଏମିତି କରିକି ଫାଇନାଲି ମୋର ଅଛି। ଏତେ ଦିନ ପ୍ରାୟ 2-3 ଦିନ ଲାଗିଗଲା, 2-3 ଦିନ ନାହିଁ, ଗୋଟେ ଦିନ ଯେମିତି ହେଲାନି, ମୁଁ ପୁରା ମନ ଭାଙ୍ଗିଗଲା। ମୁଁ କହିଲି ଥାଉ ଫ୍ରିଜ୍ରେ ରଖିଦେବା, କେତେବେଳେ ଫ୍ରି ଟାଇମ୍ ମିଳିଲେ ପୁଣି ବନେଇକି ଛାଣିବା। ଫାଇନାଲି ଏତେ ଦିନ ପରେ ଆଜି ମୁଁ ଛାଣୁଛି। ତ ଏଇଠି ମୋର ଗୋଟେ କାକରା ପିଠା, ଗୋଟେ ଆରିସା ପିଠା ବନେଇକି ରେଡ଼ି ହେଇଗଲାଣି। ଚାଲନ୍ତୁ ବାହାର କରିଦେବା, ବେଶୀ ରେଡ଼୍ ହେଇଯାଉଛି କି ଫ୍ରେଣ୍ଡ୍ସ, ହେଲା ଆଉ ଟିକେ ଆଗୁଆ କାଟିଦେବା ହେଲା। ଦେଖନ୍ତୁ ଏଇଟା ଭାଙ୍ଗିକି ପଡ଼ୁଛି, ମୋତେ ଆସୁନଥିଲା ଆଉ ସେଥିପାଇଁ। ଚାଲନ୍ତୁ ଫଟାଫଟ ବନେଇ ନେବା। ତ ବ୍ୟାଟର୍ ଅଳ୍ପ ଏମିତି ନେବେ, ନେଇକିନି ତାକୁ ଏମିତି ଗୋଳା କରିବେ। ଆଉ ଏଇଠି ମୁଁ ଗୋଟେ ଅଏଲ ତେଲର ଜରି ଗୋଟେ ନେଇଛି, ତା ଦେହରେ ଘିଅ ପକାଇକି ଭଲସେ ଗ୍ରିସ୍ କରିଦେଇଥିଲି। ତା'ପରେ ଏଇଠି ମୁଁ ରାଶି ରଖିଛି, ରାଶିରେ ଏମିତି ଡିପ୍ କରିବା, ଏମିତି ରଖିକି ଏମିତି ହାଲକା ହାତରେ ପ୍ରେସ୍ କରିବେ। ଏତେ ମୁଁ ଖୁସି, ଯାହା ମୋର ହେଇଗଲା, କାରଣ ଆରିସା ପିଠାଟା ମୋତେ ବହୁତ ହି ପସନ୍ଦ, ହଜବେଣ୍ଡକୁ ବି ବହୁତ ପସନ୍ଦ। ମୁଁ ଭାବିନଥିଲି କି ମୁଁ କେବେ କରିପାରିବି, କାରଣ ମମିଙ୍କୁ ବି ଆରିସା ପିଠା ଆସେନି, ମୁଁ ବି କେବେ କରିନି, ଏଇଟା ଫାର୍ଷ୍ଟ ଟାଇମ୍ ବି ମୁଁ କରୁଛି। ଆଉ ଆରିସା ପିଠା ଏମିତି ଗୋଟେ ପିଠା, ତା'ର ଯଦି ଭାଙ୍ଗ ମାପରେ ପୁରା ଗଡ଼ବଡ଼ ହେଇଯିବ ତାହେଲେ ଜମାଇ ବି ହେଲେ ଆରିସା ପିଠା ହେବନି, ଆଉ ତେଲରେ ପକ ପକ ହିଁ ଭାଙ୍ଗିଯିବ। ଯଦି ଆପଣ ଆରିସା ପିଠା ବନାଉଛନ୍ତି ତାହେଲେ ଚାଉଳର କ୍ୱାଣ୍ଟିଟି ଅଧିକ ରଖିବେ ଆଉ ଗୁଡ଼ର କ୍ୱାଣ୍ଟିଟି ପୁରା, ଯେତିକି ଚାଉଳ ନେଉଛନ୍ତି ପୁରା ଅଧା ହିଁ ଗୁଡ଼ ନେବେ। ଆଉ ଚାଉଳର କ୍ୱାଣ୍ଟିଟି ମାନେ ଚାଉଳର ନୂଆ ପୁରୁଣା ହିସାବରେ ବି ପାଣି ମଧ୍ୟ ଚକଡ଼ିଲା ବେଳେ ଲାଗେ, ସେଇଟା ମୁଁ ଆପଣମାନଙ୍କୁ କହିଛି ଆଗରୁ। ତ ଏଇଠି ଦେଖନ୍ତୁ ଯେତେବେଳେ ଆପଣ ଆରିସା ପିଠା ଛାଣୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିବେ, ଜମା ବି ହାଇ ଫ୍ଲେମ୍ରେ ଛାଣିବେନି। ଗୋଟେ ପାକ ହେଇସାରିଲା ପରେ ଏଇଟା ଅଟୋମେଟିକ୍ ଉପରକୁ ପୁରା ଉଠିକି ଆସିବ, ତା'ପରେ ଆପଣ ଆରାମସେ ଆକୁ କେୟାରଫୁଲି ଖଡ଼ିକା ସାହାଯ୍ୟରେ ଏମିତି ଓଟେଇ ଦେବେ। ଏଇଠି ଫାଇନାଲି ଆରିସା ପିଠା ଛାଣିବାକୁ 2-3 ମିନିଟ୍ ଲାଗେ। ଆପଣ ଏକାଥରେ ଆକୁ ଛାଣିକି କାକର ପିଠାଟା ବନେଇକି ରେଡ଼ି କରି ରଖିବେନି, ଗୋଟେ ପିଠା ହେଇସାରିଲା ପରେ ଆରାମସେ ଆଉ ଗୋଟେ ପିଠାକୁ ରେଡ଼ି ଛାଣିବା ପାଇଁ ରେଡ଼ି କରିବେ। ଏଠି ଫାଇନାଲି ସବୁ ପିଠା ଆମର ଆରିସା ପିଠା ବନେଇକି ରେଡ଼ି ହେଲାଣି, ଏତେ ସୁନ୍ଦର ଦେଖାହେଉଛି ଆରିସା ପିଠା। ଉପର ଭାଗ ପୁରା କ୍ରିପ୍ସି, ଭିତର ଭାଗ ପୁରା ନରମ। ଥରେ ବନେଇଲି ଆପଣମାନେ ବିନା ପାଗରେ କେମିତି କ'ଣ ପ୍ରୋସେସ୍ରେ ବନେଇଛି ଆପଣମାନଙ୍କ ସହିତ ସେୟାର୍ କଲି, ଥରେ ବନେଇନି ଆପଣମାନେ ଆଉ ଟେଷ୍ଟଟା ଜାଣିପାରିବେ। ଏତେ ସିରିୟସ୍ରେ ଫ୍ରେଣ୍ଡସ୍ ଏତେ ସୁନ୍ଦର ହେଇଥିଲା ଆଉ ଟେଷ୍ଟ ଏତେ ଲାଗୁଥିଲା କି ମୁଁ ଭାବିପାରିନଥିଲି କି ମୁଁ ଫାର୍ଷ୍ଟ ଇୟର୍ରେ ମାନେ ଏତେ ସକ୍ସେସ୍ ହେବି। ପ୍ରଥମେ ତ ଟିକିଏ ବିଗିଡ଼ି ଗଲା, ପରେ ଆଉଥରେ ନେଟ୍ରେ ସର୍ଚ୍ଚ କରିକି ଫାଇନାଲି ମୋର ଆରିସା ପିଠା ବନିଗଲା। ତ କେମିତି କ'ଣ ଲାଗୁଛି ଆରିସା ପିଠା ଥରେ ବନାନ୍ତୁ, ଆଉ ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଆଉ ଅଳ୍ପ ଦିନ ରହିଲା ସାବିତ୍ରୀ ରଜକୁ, ଓଡ଼ିଆମାନଙ୍କର ଏଇଟା ବହୁତ ହି ବଡ଼ ପର୍ବ। ତା'ପରେ ତ ପୁଣି ଫେଷ୍ଟିଭାଲ ଆରମ୍ଭ ହେବ, ଏବେଠୁ ଫେଷ୍ଟିଭାଲ ସୁରୁ ହେଲା। ତ ମୁଁ ଫ୍ଲିପକାର୍ଟରୁ ଏବେ ରିସେଣ୍ଟଲି ଫ୍ଲିପକାର୍ଟରେ ସେଲ୍ ଚାଲିଥିଲା, ଏବେ ତ ଫ୍ଲିପକାର୍ଟର ସେଲ୍ ପୁରା ଖତମ ଫିନିସ୍ ହେଇସାରିଲାଣି। ତ ମୁଁ କିଛିଟା ସପିଂ କରିଥିଲି ସାବିତ୍ରୀ ରଜ ପାଇଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କିଛି ଏବେ ସପିଂ କରୁଛି ସେଇଟା ବି ଆହୁରି ଆସିବାର ଆସିନି, ଆହୁରି ଆସିଲେ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଗକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବାକୁ ଯାଉଛି, ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଜମା ବେଳେ ସ୍କିପ୍ ନକରି ଭିଡ଼ିଓକୁ ଦେଖିବି। ହୋପ୍ ଆପଣମାନଙ୍କୁ ପସନ୍ଦ ଆସୁଥିବ ଭିଡ଼ିଓ ଗୁଡ଼ାକ। ତ ଚାଲନ୍ତୁ ଏବେ ମୁଁ କ'ଣ ସପିଂ କରିଛି ରଜ ସାବିତ୍ରୀ ପାଇଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଫଟାଫଟ ସପିଂ ହଲ୍ ଦେଖିନେବା। ପ୍ରଥମେ ଆମେ କୁର୍ତ୍ତା ୱିଥ୍ ପ୍ଲାଜୋର ଗୋଟେ ସେଟ୍ ଦେଖିନେବା। ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ପ୍ରଥମେ ଏଇଠି ମୁଁ କୁର୍ତ୍ତା ଗୋଟେ କୁର୍ତ୍ତାଟା ଖୋଲୁଛି। ତ
ଏଇଟା ତାର ଏଇଟା ହଉଛି ବ୍ଲୁ କଲର୍ର କୁର୍ତ୍ତାଟା, ତା ସହିତ ଏମିତି ବଡ଼ ବଡ଼ ଟାଇପ୍ର ଫ୍ଲାୱାର୍ ପଡ଼ିଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଟା ମୁଁ ଏକ୍ସେଲ୍ର ନେଇଛି, କାରଣ ଯେମିତି ଖରା ହେଉଛି ନା ଟିକେ ଢିଲା ଢାଲା ଡ୍ରେସ୍ ପିନ୍ଧିଲେ ଭଲ ଲାଗିବ, ଆଉ ଟାଇଟ୍ ବାଲା ଜମା ପିଲେ ମୋତେ ବି ପସନ୍ଦ ନୁହଁ, କାରଣ ଖରାଦିନେ ଟିକେ କଟନ୍ କପଡ଼ା ହେଇଥିବ ପୁରା କମ୍ଫର୍ଟେବୁଲ ଲାଗୁଥିବ ପିନ୍ଧିଲା ବେଳେ, ସେମିତି ହିଁ ଡ୍ରେସ୍ ନେବା ଭଲ। ତା ସହିତ ଏଇଟା ଫ୍ରଣ୍ଟରେ ତାର ଏମିତି ଡିଜାଇନ୍ ହେଇଛି, ଆଉ ହାତ ତାର ଥ୍ରୀ ଫୋର୍ ସ୍ଲିଭ୍ସ ଅଛି, ଆଉ ପୁରା ଏମିତି ଡ୍ରେସ୍ରେ ପୁରା ଆପଣଙ୍କୁ ଏମିତି ଟାଇପ୍ର ଡିଜାଇନ୍ ଦେଖାଯାଉଥିବ ପୁରା ଫ୍ଲାୱାର ଫ୍ଲାୱାର, ଆଉ କଲର୍ଟା ମଧ୍ୟ ପୁରା ମସ୍ତ ଅଛି। ତା ସହିତ ମ୍ୟାଚିଂ କରି ପ୍ୟାଣ୍ଟ ମଧ୍ୟ ଦେଇଛନ୍ତି, ଆଉ ତଳପଟ ସାଇଡ୍ ପୁରା ଏମିତି ପ୍ଲେନ୍ ଦେଖିପାରୁଥିବେ, ସେମିତି ପୁରା ଡିଜାଇନ୍ ଅଛି ଫ୍ଲାୱାର ଟାଇପ୍ର। ଫ୍ରଣ୍ଟ ସାଇଡ୍ ଯେମିତି ବ୍ୟାକ୍ ସାଇଡ୍ ପୁରା ପୁରି ସେମ୍ ଅଛି, ବ୍ୟାକ୍ ସାଇଡ୍ରେ ମଧ୍ୟ ପୁରା ସେମିତି ହିଁ ରହିଛି ପୁରା ଫ୍ଲାୱାର ଡିଜାଇନ୍, ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଏଇଠି ଏପଟ ସାଇଡ୍ରେ ମୁଁ ଆପଣଙ୍କୁ ଇମେଜ୍ ଦେଇଥିବି ଡ୍ରେସ୍ର, ଆପଣମାନେ ପରଫେକ୍ଟ ଜାଣିପାରିବେ କେମିତି ଦେଖାଯାଉଛି। ତ କୁର୍ତ୍ତା ତ ଆପଣମାନେ ଦେଖିଲେ, ଚାଲନ୍ତୁ ଏବେ ପ୍ୟାଣ୍ଟ ଦେଖିନେବା। ପ୍ୟାଣ୍ଟ ପୁରା ପ୍ଲେନ୍ ଅଛି, ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ତା ସହିତ ଏଇଠି ଇଲାଷ୍ଟିକ୍ ବାଲା ଇଲାଷ୍ଟିକ୍ ମଧ୍ୟ ଅଛି, ଆପଣମାନେ ଆପଣଙ୍କ ଅଣ୍ଟା ହିସାବରେ ସାଇଜ୍ କରି ଅଣ୍ଟା ହିସାବରେ ଆପଣଙ୍କୁ ପୁରା ପୁରା ଫିଟ୍ ଆସିବ। ଏଠି ମୁଁ ଏକ୍ସେଲ୍ ସାଇଜ୍ର ନେଇଛି କୁର୍ତ୍ତା ଉଇଥ୍ ପ୍ଲାଜୋ ସେଟ୍, ତ ଏଇଟା ବି ଦେଖିନେଲେ। ଚାଲନ୍ତୁ ଏବେ ନେକ୍ସଟକୁ ଯିବା। ନେକ୍ସଟ ଗୋଟେ ବହୁତ ବଢ଼ିଆ ସେ ପୁରା କୁର୍ତ୍ତାଟା, ଏଇଠି ପୁରା ସେଟ୍ ମୁଁ ଏଇଟା ନେଇଛି, ତ ଏଇଟା ହେଉଛି ନେକ୍ସଟ ଆଉ ଗୋଟେ କୁର୍ତ୍ତା। କୁର୍ତ୍ତା ଏଇଠି ଆପଣଙ୍କୁ କୁର୍ତ୍ତା ମିଳିବ, ତା ସହିତ ପ୍ଲାଜୋର ପ୍ୟାଣ୍ଟ ମିଳିବ, ଆଉ ଦୁପଟା ମଧ୍ୟ ମିଳିବ, ପୁରା ସେଟ୍ଟା ଏଇଟା ଅଛି। ତ ସବୁକିଛି ଡିଟେଲ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ଇମେଜ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ପ୍ରପର୍ଲି ଦେଖିପାରିବେ କେମିତି ଦେଖାଯାଉଛି କୁର୍ତ୍ତାଟା। ତ ଚାଲନ୍ତୁ ଏବେ କୁର୍ତ୍ତାଟା ମୁଁ ଓପନ୍ କରି ଆପଣମାନଙ୍କୁ ଦେଖାଉଛି। କୁର୍ତ୍ତାର ଫ୍ରଣ୍ଟ ଡିଜାଇନ୍ଟା ପୁରା ଏମିତି ଆସିବ, ଏଇଠି ଫ୍ରଣ୍ଟ ଟିକେ ଷ୍ଟାଇଲିସ୍ ଲୁକ୍, ମାନେ କୁର୍ତ୍ତାକୁ ଟିକେ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ଏଇଠି ଆମର ପ୍ରିଣ୍ଟେଡ୍ ଟାଇପ୍ ଏମିତି ହେଇଛି, ବହୁତ ସୁନ୍ଦର ଦେଖାହେଉଛି ଫ୍ରଣ୍ଟଟା। ତା ସହିତ ଏଇଠି ରାଉଣ୍ଡର ନେକ୍ ହେଇଛି, ହାତ ମଧ୍ୟ ଥ୍ରୀ ଫୋର୍ ସ୍ଲିଭ୍ସ ଅଛି, ଆଉ ହାତ ପାଖରେ ଏମିତି ଟିକେ ବୋର୍ଡ଼ ଟାଇପ୍ର ଡିଜାଇନ୍ ଦେଇଛନ୍ତି କୁର୍ତ୍ତାକୁ ଟିକେ ଭଲ ଲୁକ୍ ଦେବା ପାଇଁ। ପୁରା କୁର୍ତ୍ତାରେ ଆପଣମାନଙ୍କୁ ବ୍ଲାକ୍ ଆଉ ହ୍ୱାଇଟ୍ର ଏମିତି ଟାଇପ୍ର ପ୍ରିଣ୍ଟ ଦେଖାଯିବ, ବହୁତ ସୁନ୍ଦର ଦେଖାହେଉଛି ମଧ୍ୟ ଏଇ କୁର୍ତ୍ତାଟା ପିନ୍ଧିଲେ। ବ୍ୟାକ୍ ଫ୍ରଣ୍ଟ ସାଇଡ୍ରେ ଏଇଟା ଏମିତି ଡିଜାଇନ୍ ଆସୁଛି, ଆଉ ବ୍ୟାକ୍ ସାଇଡ୍ରେ ମଧ୍ୟ ପୁରା ଟୋଟାଲ୍ ସେଇ ଫ୍ଲାୱାର ପ୍ରିଣ୍ଟ ସହିତ କୁର୍ତ୍ତାଟା ଆସୁଛି, ଆଉ ତଳପଟ ସାଇଡ୍ ହାତରେ ଯେମିତି ଆପଣଙ୍କୁ ହାତରେ ଯେମିତି ଟିକେ ବୋର୍ଡ଼ ଟାଇପ୍ର ବ୍ଲାକ୍ କଲର୍ ବୋର୍ଡ଼ ଟାଇପ୍ର ଟିକେ ଦେଇଛନ୍ତି, ତଳପଟେ ମଧ୍ୟ କୁର୍ତ୍ତାର ସେ ସେମିତି ହିଁ ଡିଜାଇନ୍ଟା ଦେଇଛନ୍ତି। ବହୁତ ସୁନ୍ଦର କୁର୍ତ୍ତା, ତା ସହିତ ଏଇଟା ମୁଁ ନେଇଛି ଏକ୍ସେଲ୍ ସାଇଜ୍ର, ଆଉ ପିଓର କଟନ୍ ମଧ୍ୟ ଅଛି। ବ୍ଲାକ୍ ହ୍ୱାଇଟ୍ କୁର୍ତ୍ତାରେ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ, ପୁରା ବ୍ଲାକ୍ ଅଛି, ତା ସହିତ ଏଇଠି ଅଣ୍ଟାରେ ଆପଣଙ୍କୁ ଏଇଠି ଇଲାଷ୍ଟିକ୍ ଟାଇପ୍ର ମିଳିବ, ଆପଣଙ୍କୁ ପୁରା କମ୍ଫର୍ଟେବୁଲ୍ ଲାଗିବ, ଆଉ ପ୍ୟାଣ୍ଟଟା ମଧ୍ୟ ପିଓର କଟନ୍ ଅଛି, ପୁରା ବ୍ଲାକ୍ଟା ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ରେ ବ୍ଲାକ୍ ପ୍ୟାଣ୍ଟ ଦେଇଛନ୍ତି। ତା ସହିତ ବହୁତ ସୁନ୍ଦର ସେ ଗୋଟେ ଦୁପଟା ଦେଇଛନ୍ତି, ଦୁପଟା ମଧ୍ୟ କୁର୍ତ୍ତୀର ଡିଜାଇନ୍ରେ ପୁରା ସେମ୍ ହିଁ ଆସୁଛି, ଆଉ ଏମିତି ପୁରା ଦେଖିପଡ଼ୁଥିବେ ମଝିରେ କୁର୍ତ୍ତାର ଯେମିତି ଡିଜାଇନ୍ ଥିଲା ସେମିତି ଡିଜାଇନ୍ ଆସୁଛି, ଆଉ ଦୁଇପଟ ସାଇଡ୍ ଏମିତି ବହୁତ ସୁନ୍ଦର ସେ ଗୋଟେ ବର୍ଡ଼ର ଅଛି, ଏଇଟା ମଧ୍ୟ ପିଓର କଟନ୍, ଆଉ ଏମିତି ଖରାଦିନେ କମ୍ଫର୍ଟେବୁଲ୍ ବାଲା ପୁରା ପିଓର କଟନ୍ର ଡ୍ରେସ୍ ପିନ୍ଧିଲେ ହିଁ ସମସ୍ତଙ୍କୁ ଭଲ ଲାଗେ। ତ ଏଇ ଦୁଇଟା ଡ୍ରେସ୍ ରହିଲା, ଆହୁରି ମଧ୍ୟ ଡ୍ରେସ୍ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସାବିତ୍ରୀ ପାଇଁ ମଧ୍ୟ ଗୋଟେ ଶାଢ଼ୀ ମୁଁ ଅର୍ଡ଼ର କରିଛି, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଆସିନି, ତ ଆଉ ତ ଦୁଇ ଦିନ ରହିଲା ସାବିତ୍ରୀ, ଦେଖାଯାଉ କେବେ ଆସୁଛି କ'ଣ ଆସୁଛି କ'ଣ ଆସୁଛି କି ନାହିଁ ଜଣାପଡ଼ିବ। ତ ଚାଲନ୍ତୁ ଏବେ ଥାର୍ଡ଼ଟା ଦେଖାଉଛି, ଥାର୍ଡ଼ ପାଇଁ ଥାର୍ଡ଼ଟା ହେଉଛି ଚୁଡ଼ି ମୁଁ ଏଇଠି ଅର୍ଡ଼ର କରିଥିଲି ସାବିତ୍ରୀ ପାଇଁ, ବହୁତ ସୁନ୍ଦର ସେ ଚୁଡ଼ି, ଏଇଠି ଏଇଟା ସାଇଜ୍ ମେଟାଲ ନା ମୁଁ ଜାଣିନି, ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି, ଆଉ ବହୁତ ସୁନ୍ଦର ସେ ମାନେ କଲର୍ ଅପସନ୍ ମଧ୍ୟ ବହୁତ ସୁନ୍ଦର ଅଛି। ତା ସହିତ ଏଇଠି ଚୁଡ଼ି ଉପରେ ଏଇଠି ଆପଣଙ୍କୁ ଟିକେ ସିଲଭର୍ ଟାଇପ୍ର ଏମିତି ଟିକେ ଷ୍ଟୋନ୍ ବଗେରା ଦେଇଛନ୍ତି ଟିକେ ଚୁଡ଼ିକୁ ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ, ତ ଏଇଠି ରହିଲା ମୋର ଚୁଡ଼ି। ତ କେମିତି କ'ଣ ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ ମୋ ସାବିତ୍ରୀ ସପିଂ ହଲ୍। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିବ, ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ, ଚ୍ୟାନେଲ ଜନ୍ଦିନୀ ଅଛନ୍ତି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର, ସି ୟୁ ମାଇ ନେକ୍ସଟ୍, ଥ୍ୟାଙ୍କ୍ସ ଫର୍ ୱାଚିଂ, ବାଏ।